ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଆମେ ଆସିକି ପହଞ୍ଚି ଯାଇଥିଲୁ ପ୍ରେମ ମନ୍ଦିରରେ। ଆଉ ଦୁଇଟା ଭିଡ଼ିଓରେ ମୁଁ ପ୍ରେମ ମନ୍ଦିରର ବାହାରର ଦୃଶ୍ୟ ବହୁତ ସୁନ୍ଦର ଭାବରେ ଦେଖାଇ ଦେଇଥିଲି। ଆଉ ମୁଁ କହିଥିଲି ନେକ୍ସଟ ଭିଡ଼ିଓରେ ଆମେ ମନ୍ଦିର ଭିତରର ଦୃଶ୍ୟ ଦେଖିବା। ମନ୍ଦିର ଭିତରେ ପଶୁ ପଶୁ ଲୋକ ତ ବହୁତ ଭିଡ଼ ଥିଲେ, ଯେହେତୁ ସନ୍ଧ୍ୟା ସମୟ ଥିଲା ଆଉ ବହୁତ ସୁନ୍ଦର ଲାଇଟ୍ ଜଳୁଥିଲା, ସେଥିପାଇଁ ଲୋକ ବହୁତ ହିଁ ଭିଡ଼ ଥିଲେ। ଆଉ ମନ୍ଦିରର କାରୁକାର୍ଯ୍ୟ ତା ସହିତ ସୁନ୍ଦର ସୁନ୍ଦର ପେଣ୍ଟିଂ ସହ ସନ୍ଧ୍ୟାବେଳର ଲାଇଟ୍ ମନ୍ଦିରର ଦୃଶ୍ୟକୁ ଆହୁରି ବଢ଼େଇ ଦେଉଥିଲା। ପ୍ରଥମେ ତ ଆମେ ମନ୍ଦିର ଭିତରେ ପଶୁ ପଶୁ ପ୍ରଭୁ ରାଧାକୃଷ୍ଣଙ୍କର ମୂର୍ତ୍ତି ଦେଖାଯାଇଥିଲା, କିନ୍ତୁ ଫାଇନାଲି ବହୁତ ଠେଲାପେଲା ପରେ ଠାକୁରଙ୍କ ପାଖକୁ ଯିବାର ସୁଯୋଗ ମିଳିଥିଲା। ମିଳିବନି ବା କେମିତି? ଠାକୁରଙ୍କ ଡୋରି ଲାଗିଛି ଯେତେବେଳେ, ଏତେ ଦୂରରୁ ଯାଇଛୁ ଯେତେବେଳେ, ଭଗବାନଙ୍କ ଦର୍ଶନ ନିଶ୍ଚିନ୍ତ ମିଳିବ। ତେଣୁ ଏଇଠି ମୁଁ ବହୁତ କଷ୍ଟରେ ପ୍ରଭୁ ରାଧାକୃଷ୍ଣଙ୍କର ଗୋଟେ ଛୋଟ ଭିଡ଼ିଓ କରିପାରିଲି। ଭକ୍ତମାନେ କେତେ ସୁନ୍ଦର ଭାବରେ ନାଚି ଉଠୁଥିଲେ।